ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଅନ୍ଧବିଶ୍ୱାସ। ତାହେଲେ ଚାଲନ୍ତୁ ଶୁଣିବା ଏଇ ସୁନ୍ଦର କାହାଣୀଟିକୁ। ଚୀନ ଦେଶର ଲୋକକଥା। ଗୋଟିଏ ଗାଁରେ ଜଣେ ଲୋକ ବାସ କରୁଥାଏ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥାନ୍ତି। ଏଥିଯୋଗୁଁ ତାଙ୍କୁ ରାତିରେ ନିଦ ଲାଗୁନଥାଏ। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥିଲା। ତେଣୁ ଲୋକଟି ସବୁବେଳେ ନିଜ ରୋଗ ନେଇ ଚିନ୍ତିତ ଥାଏ। ଦିନକର କଥା, ଲୋକଟି ମନରେ କ'ଣ ଭାବିଲା କେଜାଣି, ସେ ଠିକ୍ କରିନେଲା ପଡ଼ୋଶୀ ଘରର ପୋଷା କୁକୁଡ଼ା ହିଁ ତା'ର ରୋଗର କାରଣ। ଏହି କଥା ସେ ପଡ଼ୋଶୀ ଘରର ଲୋକଙ୍କୁ ଜଣାଇଦେଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। କୁକୁଡ଼ାଟି କିପରି ରୋଗର କାରଣ ପଚାରିବାରୁ ଲୋକଟି କହିଲା, ତୁମର କୁକୁଡ଼ା ରାତି ସାରା ଏମିତି ରାବୁଛି ଯେ ମୋତେ ଜମା ଶୁଆଇ ଦେଉନାହିଁ। ଫଳରେ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦୟାକରି ଆପଣ ସେହି କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ। ଏବେ ପଡ଼ୋଶୀ ଜଣକ ଭାବିଲେ, କି ଅଜବ ଲୋକ ଇଏ! କୁକୁଡ଼ା କେବେ କ'ଣ ରାତିରେ ରାବନ୍ତି? ତହୁଁ ପଡ଼ୋଶୀ କହିଲେ, ମହାଶୟ, ମୋ କୁକୁଡ଼ା ତ କେବେ ରାତିରେ ରାବେ ନାହିଁ। ଆପଣ କେଉଁଠୁ ଶୁଣି ଏ କଥା କହୁଛନ୍ତି? ରୋଗୀ ଜଣକ ଉତ୍ତର ଦେଲେ, ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ, ମାତ୍ର ମୁଁ ଶୋଇବାକୁ ଗଲାବେଳେ ତୁମରି କୁକୁଡ଼ା ରାବ ହିଁ ଶୁଣୁଛି। ଏବେ ପଡ଼ୋଶୀ ଜଣକ ଜାଣିପାରିଲେ, ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ାର ରାବ କଥା ଚିନ୍ତା କରୁଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ଭଲ ନିଦ ହେଉନି କି ତାଙ୍କର ରୋଗ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇ ଦେଇ କହିଲେ, ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କର ପରାମର୍ଶ ଗ୍ରହଣ କରି ସଂଯୁକ୍ତ ବ୍ୟକ୍ତି ଜଣକ କିଛି ଦିନ ପାଇଁ ଅନ୍ୟ ଏକ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କର ମନରେ ପରିବର୍ତ୍ତନ ଘଟିଲା। ଭଲ ନିଦ ବି ହେଲା। ଚାହୁଁ ଚାହୁଁ ରୋଗ ବି ଭଲ ହୋଇଗଲା। ବାସ୍ତବରେ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦେବାରୁ ଲୋକଟି ସୁଖ ଜୀବନଯାପନ କରିପାରିଲା। ଦର୍ଶକ ବନ୍ଧୁ, ମୋ କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।